ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ଜୟଦେବ ବାଟିକାର ଯେଉଁ ଅଛି ଆମର ବଟନିକାଲ ଗାର୍ଡେନ୍। ଦେନ୍ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କିଛି ନୂଆ ନୂଆ ପ୍ରଜାତିର ଗଛ। Let's C. ଏଗୁଡ଼ା ହେଲା ଆମର ରକ୍ତଖାଇ। କେବେ ଆଗରୁ ଆପଣ କିଛି ଜାଣିଛନ୍ତି କି ନାହିଁ ଜାଣିନି ମୁଁ, ମାନେ ମୁଁ ବି ଆରି ବିଷୟରେ କିଛି ଜାଣିନି। ଏଠି ତାର ଫ୍ୟାମିଲି ଠାରୁ ଆରମ୍ଭ କରି ସବୁ କିଛି ଲେଖା ହେଇଛି। ଏଗୁଡ଼ା ହେଉଛି ଆମର ସେଇ ରକ୍ତଖାଇ ଗଛ, ରେଡ୍ କିପର। ଦେନ୍ ଆସନ୍ତୁ ଯିବା, ଦେଖିବା ଆହୁରି ବିଭିନ୍ନ ପ୍ରଜାତିର ଗଛ ଅଛି। ଏଗୁଡ଼ା ତ ଲାଗୁଛି ଆମର ଯେଉଁ ଆମ ବାଡ଼ିଆଡ଼େ ଯେଉଁ ହୁଏ ବାଉଁଶ ଗଛ। ଦେଖାଯାଉ ଏଇଟା କେଉଁ ଗଛ। ଆରେ, ଏଠି ତାର ରହିଯାଇଛି ବୋର୍ଡ଼ଟା। ଆକ୍ଚୁଆଲି ଏଇଟା ଅଳେଇଚ ଗଛ। ଆଚ୍ଛା, ଏଇଟା ହେଲା ତାର ପତ୍ର। ତା ପତ୍ର ବି ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଏଗୁଡ଼ା ବୋଧେ ତାର ଫୁଲ ସେଇଟା। ଆସନ୍ତୁ ଦେଖିବା ଆଗକୁ ଆହୁରି କି କି ଗଛ ବୁଛ ରହିଛନ୍ତି। ଏଗୁଡ଼ା ଆମର ହେଲା ଲିମ୍ବ ଗଛ। ଲିମ୍ବ ଗଛ ବିଷୟରେ ତ ଆପଣମାନେ ସବୁ ଜାଣିଥିବେ। ତାପରେ ଏଗୁଡ଼ା ହେଲା ଆମର ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ ଆମେ ଡିଫ୍ୟୁଜରରେ ୟୁଜ୍ କରିଥାନ୍ତି। ଦେନ୍ ଆର ପତ୍ରକୁ ବି ଚୋବେଇ ଖାଇଲେ ଏଇଟା ମାଉଥ୍ ଫ୍ରେଶନର୍ ଭଳି କାମ ଦିଏ। ଅତି ଲାଭଦାୟକ ଗଛଟା। ଦେନ୍ ଏଠି ଆମର ରହିଛି ବଣ ଧନିଆ ପତ୍ର, ଯେଉଁଟାକି ବର୍ଷକ 12 ମାସ ବି ତାର ସ୍ମେଲ୍ ଥାଏ। ତାକୁ ଆପଣ ନେଇ ଘରେ ଲଗେଇ ପାରିକିନି ସବୁଦିନ କରିରେ, ସାଲାଡ଼ରେ ଆପଣ ୟୁଜ୍ କରିପାରିବେ। ଏଗୁଡ଼ା ହେଲା ବଣ ଧନିଆ ପତ୍ର। ଦେଖିବାକୁ ଟିକେ ଏମିତି, ବଟ୍ ଏଇଟା ବହୁତ ମାନେ ସ୍ମେଲଫୁଲ୍। ଆମର ଗୁଳୁଚି ଗଛ। ଆଉ ଏଠି ତ ବହୁତ ପ୍ରକାରର ଗଛ ବୁଛ ରହିଛି, କହିଲେ ମାନେ ବହୁତ ଦିନ ତ ବହୁତ କମ୍ ପଡ଼ିଯିବ। ତ ତାପରେ ମୁଁ ଆଜି ଆପଣଙ୍କୁ କିଛି ଦେଖେଇବି, ଯେଉଁ ଗଛ ବିଷୟରେ ଆପଣ ଶୁଣିଥିବେ କିନ୍ତୁ ଦେଖିନଥିବେ। ଏଗୁଡ଼ା ହେଉଛି ଆମର ସେଇ ଗଛ, ପାତାଳ ଗରୁଡ଼। ସାପ କାମୁଡ଼ା ହଉ କିମ୍ବା କିଛି କୀଟ ପତଙ୍ଗ କାମୁଡ଼ିଲେ ଆରି ଚେରକୁ ଖାଇଲେ ଦେନ୍ ମାନେ ଯେଉଁ ବିଷଟା ଉପରକୁ ଚଢ଼ିବା ମାନେ ବନ୍ଦ ହେଇଯାଇଥାଏ। ଆଗରୁ ଯେଉଁ ଆମର ପଦ୍ଧତି ଥିଲା, ଯେଉଁ ମାନେ ଝଡ଼ା ଫୁଙ୍କା, ତ ସେମାନେ ହିଁ ଆକୁ ୟୁଜ୍ କରନ୍ତି। ଏଗୁଡ଼ା ଆମର ରହିଛି ପାତାଳ ଗରୁଡ଼। ସାଙ୍ଗମାନେ, ଆଜି ତ ମାନେ ଯେତିକି ଗଛ ବିଷୟରେ ମୁଁ ଜାଣିଥିଲି, ତାର ଉପକାରିତା ବିଷୟରେ ଆପଣଙ୍କୁ କହିଲି। ତ ଆପଣଙ୍କ ପରିପାର୍ଶ୍ୱରେ ରହିଥିବା ଯେଉଁ ଗଛର ଆପଣ ସଦୁପଯୋଗ କରନ୍ତୁ। ସେଥିରେ ବହୁତ ଗୁଡ଼ିଏ ମାନେ ଔଷଧୀୟ ଗୁଣ ଥାଏ। ତ ତାପରେ ମାନେ ଗାଁ ଗହଳିରେ ସବୁ ଗଛ ଆମେ ଓପାଡ଼ି ଦେଇଥାଉ, କାରଣ ଆମେ ତାର ଉପକାରିତା ବିଷୟରେ ଜାଣିନଥାଉ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଲାଗୁଛି କିଛି ହେଲ୍ପଫୁଲ୍ ହେଇଥିବ, ଦେନ୍ ତାହେଲେ ଆମ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।